ଯେଉଁଠି ପ୍ରକୃତରେ ଲାଗେ ଆଜ୍ଞା ଯାହା ହଉ ଦେଖୁଛନ୍ତି ସମସ୍ତ ଭକ୍ତମାନେ କାଳିଆର ଡୋରି ଲାଗେ ବୋଲି ସ୍ୱୀକାର କରୁଛନ୍ତି ବର୍ତ୍ତମାନ ଭିତର୍ଚ୍ଚ ମହାପାତ୍ର ଆସି ପହଞ୍ଚି ଯାଇଛନ୍ତି ଭିତର୍ଚ୍ଚ ମହାପାତ୍ର ଆସି ଯେତେବେଳେ ପହଞ୍ଚିଛନ୍ତି ନିଶ୍ଚିତ ଭାବରେ ଦ୍ୱାର ଖୋଲିବ ପୁରା ପୂର୍ବଦ୍ୱାରକୁ ଖୋଲିବା ପାଇଁ ଭିତର୍ଚ୍ଚ ମହାପାତ୍ର ଆସିଛନ୍ତି ନିଶ୍ଚିତ ପକ୍ଷେ ଆଜି ଭିତର୍ଚ୍ଚ ମହାପାତ୍ର ପ୍ରବେଶ କରିଛନ୍ତି ଶ୍ରୀମନ୍ଦିର ମଧ୍ୟରେ ଶ୍ରୀମନ୍ଦିର ମଧ୍ୟରେ ଯେତେବେଳେ ଯିବାକୁ ହେବ ପ୍ରଥମେ ପୂର୍ବଦ୍ୱାରକୁ ସେ ଉନ୍ମୁକ୍ତ କରିବେ ପୂର୍ବଦ୍ୱାର ଉନ୍ମୁକ୍ତ ହେଲା ପରେ ତାପରେ ସେ ଭିତରକୁ ଯାଇ ଯିବେ ଶ୍ରୀମନ୍ଦିର ମଧ୍ୟକୁ ଯିବେ ବର୍ତ୍ତମାନ ପାଦ ଧୌତ କରି ଅରୁଣ ସ୍ତମ୍ଭକୁ ସେ ପ୍ରଣାମ ଜଣାଉଛନ୍ତି ଏବଂ ତୋରଣ ଲକ୍ଷ୍ମୀକୁ ସେ ପ୍ରଣାମ ଜଣାଉଛନ୍ତି ଶ୍ରୀମନ୍ଦିର ଦ୍ୱାର ପାଖରେ ଯାଇ ପହଞ୍ଚିଛନ୍ତି ଆଜିର ଦ୍ୱାର ଫିଟିବ ଫିଟିଗଲା ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଆନନ୍ଦ ଏକବାର ହରିହରି ବୋଲ ହରିହରି ବୋଲ ମଣିମା ମଣିମା ଡାକ ଦେଇ ଆଜି ସମସ୍ତ ଭକ୍ତମାନେ ପ୍ରବେଶ କରୁଛନ୍ତି ଦେଖୁଛନ୍ତି ଭିତରଚ ମହାପାତ୍ର ପତିତ ପାବନଙ୍କର ଯାଇକି ଦ୍ୱାର ଫିଟେଇବେ ପତିତ ପାବନଙ୍କର ମଧ୍ୟ ଦର୍ଶନ ସେ କରି ସେ ସମସ୍ତ ବାହାର ଗୁମୁଟର ଦେବଦେବଙ୍କୁ ଦର୍ଶନ କରି ସେ 22 ପାବଚ ଦେଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ତାଙ୍କର ସେବାକୁ କରିବାକୁ ଯିବେ ଭିତର୍ଚ୍ଛ ମହାପାତ୍ର ଭିତର୍ଚ୍ଛ ମହାପାତ୍ର ପ୍ରବେଶ କରନ୍ତି ପ୍ରଥମେ କାରଣ ଶ୍ରୀମନ୍ଦିର ଦ୍ୱାର ବନ୍ଦ ରହିଥାଏ କେହି ଭିତରକୁ ଯାଇନଥାନ୍ତି ଯେତେବେଳେ ଭିତର୍ଚ୍ଛ ମହାପାତ୍ର ଆସିବେ ଦ୍ୱାର ଖୋଲା ହେବ ପ୍ରଥମେ ଭିତର୍ଚ୍ଛ ମହାପାତ୍ର ପ୍ରବେଶ କଲାପରେ ତାପରେ ଅନ୍ୟାନ୍ୟ ସେବକମାନେ ରହିଛନ୍ତି ଯେଉଁ ସେବକ ସେବା କରିବାକୁ ଯାଇଛନ୍ତି କିଏ ଜାଗ୍ରତ କୀର୍ତ୍ତନ କରିବ କିଏ ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବକ ରହିଛନ୍ତି ସେମାନେ ପ୍ରବେଶ କରିଥାନ୍ତି କିନ୍ତୁ ଦ୍ୱାରଫିଟା ନୀତି ଇଏ ପ୍ରଥମ ଆଦ୍ୟ ନୀତି ମହାପ୍ରଭୁଙ୍କର ଯେତେ ପ୍ରକାର ନୀତି ରହିଛି ମହାପ୍ରଭୁଙ୍କର ଯେତେ ପ୍ରକାର ଦୈନନ୍ଦିନ ନୀତି ରହିଛି ପ୍ରତ୍ୟେକ ନୀତିର ସ୍ୱତନ୍ତ୍ରତା ରହିଛି ଏବଂ ପ୍ରତ୍ୟେକ ନୀତିର ସ୍ୱତନ୍ତ୍ରତା ମଧ୍ୟରେ ଦ୍ୱାରଫିଟା ନୀତିର ସ୍ୱତନ୍ତ୍ରତା ରହିଥାଏ ଏ ଦ୍ୱାରଫିଟା ନୀତି ପ୍ରଥମ ହୋଇଥାଏ ଏ ପ୍ରଥମ ଦ୍ୱାରଫିଟା ନୀତି ଯେତେବେଳେ ହୋଇଥାଏ ଆପଣ ଦେଖିବେ ଆଦ୍ୟନୀତି କହିଲେ କୁହାଯାଏ ଆଦ୍ୟନୀତି ଏ ଆଦ୍ୟନୀତିକୁ ପ୍ରଥମେ କରାଯାଏ ଦେଖୁଛନ୍ତି ବର୍ତ୍ତମାନ ଶୁକ୍ଳ ବସ୍ତ୍ର